ହେବେ ଦିଦି, ବିଜେପିର ସେଞ୍ଚୁରୀ। ଏସ୍ସି ଏସ୍ଟିଙ୍କ ମନ୍ତବ୍ୟ ପାଇଁ ଦିଦିଙ୍କ ଉପରେ ବର୍ଷିଲେ ମୋଦି। ମାଆ କୋ ସତାଓ, ମାଟି କୋ ଲୁଟୋ ଓ ହିଂସା ହେଉଛି ଟିଏମ୍‌ସିର ନୀତି। ସବକା ସାଥ ସବକା ବିଶ୍ୱାସ ବିଜେପିର ଆଜେଣ୍ଡା। ପଶ୍ଚିମବଙ୍ଗରେ ଚାରୋଟି ପର୍ଯ୍ୟାୟ ଶେଷ ହୋଇ ଆଉ ଚାରୋଟି ପର୍ଯ୍ୟାୟର ନିର୍ବାଚନ ବାକି ଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଘମାସାନ ପ୍ରଚାର ଜାରି ରଖିଛନ୍ତି। ଏପ୍ରିଲ 12ରେ ବର୍ଦ୍ଧମାନଠାରେ ନିର୍ବାଚନ ରାଲିରେ ସମ୍ବୋଧନରେ ମମତାଙ୍କ କୁଶାସନ ରାଜ୍ୟର ସ୍ଥିତିକୁ ବିଗାଡ଼ି ଦେଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦିଦି ତାଙ୍କ ନିଜ ଖେଳରେ ଏଥର କ୍ଲିନ୍ ବୋଲ୍ଡ ହୋଇଯାଇଛନ୍ତି। ବେଙ୍ଗଲ ଭୋଟରଙ୍କ ଛକା ଚୌକାରେ ବିଜେପି ଏହାର ସେଞ୍ଚୁରୀ କରିସାରିଛି। ବଙ୍ଗାଲ କି ଜାଗୃତ ଜନତା ନେ ଇତନେ ଚୌକେ ଛକେ ମାରେ, ଇତନେ ଚୌକେ ଛକେ ମାରେ କି ବିଜେପି କି ସିଟୋଁ କି ସେଞ୍ଚୁରୀ ହୋ ଗଈ ହୈ। जो आपके साथ खेला करने की सोच रहे थे, उन्हीं के साथ खेला हो गया है। अब आप बताइए, ये दीदी आपसे गुस्सा होगी या नहीं होगी? एक तो नंदीग्राम में बंगाल के लोगों ने दीदी को क्लीन बोल्ड कर दिया, यानी बंगाल में दीदी की पारी समाप्त हो चुकी है। दीदी को कट मनी सिंडिकेट तोला बाजीर शासन रे अतिष्ठ बंगालवासी दीदी को विदा देबा को प्रस्तुत हो सारिछंती। एबे बंगाल रे आउ दरकार नहीं ଦିଦିଙ୍କ କୁଶାସନ, ତା ବଦଳରେ ଆସିବ ଅସଲ ପରିବର୍ତ୍ତନ। ମମତାଙ୍କ ଦଳର ନେତା ଅନୁସୂଚିତ ଜନଜାତିଙ୍କୁ ଭିକାରୀ ବୋଲି କହିବା ପରେ ବି ମମତା ତାଙ୍କ ତରଫରୁ କୌଣସି ପ୍ରତିବାଦ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ନିଜକୁ ବେଙ୍ଗଲର ଟାଇଗ୍ରେସ୍ କହୁଥିବା ମମତାଙ୍କ ବିନା ଅନୁମତିରେ ତାଙ୍କ ଦଳର ନେତାମାନଙ୍କର ଏପରି ବୟାନବାଜିକୁ ମମତା କିପରି ସହ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମୋଦି। ଏସା ଗଣିତ ବୟାନ ବିନା ଦିଦି କି ମର୍ଜି କେ କୋଇ ନହି ଦେ ସକ୍ତା। ଆପ ମୁଝେ ବତାଇଏ, କ୍ୟା ଦିଦି କି ମର୍ଜି କେ ବିନା ଟିଏମ୍ସି କା କୋଇ ଭି ନେତା ଏସା ବୟାନ ଦେ ସକ୍ତା ହେ କ୍ୟା? दे सकता है क्या? और देखिए, इतना बड़ा गंभीर बयान आ गया, हमारे दलित समाज को, अनुसूचित जाति के लोगों को भिखारी तक कह दिया। दीदी ने उसका इनकार नहीं किया, विरोध नहीं किया, क्षमा नहीं मांगी। ସୂଚନା ଯୋଗ୍ୟ, ନିକଟରେ ଟିଏମ୍ସି ନେତା ସୁଜାତା ମଣ୍ଡଲ ରାଜ୍ୟର ଅନୁସୂଚିତ ଜାତିଙ୍କୁ ଅଦରକାରୀ ଓ ଭିକାରୀ, ଯେଉଁମାନେ କେବେ ଶାନ୍ତି ହେବେନି ବୋଲି ଏପରି ମନ୍ତବ୍ୟ ଦେବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପିର ଆଜେଣ୍ଡା ସବକା ସାଥ ସବକା ବିଶ୍ୱାସ ଥିବାବେଳେ ଟିଏମ୍ସିର ରାସ୍ତା ହେଉଛି ମା କୋ ସତାଓ, ମାଟି କୋ ଲୁଟୋ ଓ ହିଂସା। ବର୍ଦ୍ଧମାନର ସମ୍ବୋଧନ ପରେ ପ୍ରଧାନମନ୍ତ୍ରୀ ନଦିଆ ଏବଂ ପରେ ନର୍ଥ 24 ପ୍ରଗଣାର ବରାସତ ଅଞ୍ଚଳରେ ନିର୍ବାଚନୀ ରାଲିରେ ସମ୍ବୋଧନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।